ଲକ୍ଷେ ପଞ୍ଚାଳିଶ ହଜାର ନେଗୋସିଏସନ ଅଛି ଜିରୋ ଡିପ୍ରେ ବି ମୁଁ କରାଇ ଦେଇପାରିବି ଜିରୋ ଡିପ୍ରେ ଟୋଟାଲ ଗାଡ଼ି ଆଜ୍ଞା ହୁଣ୍ଡା ସିଟି ଦରକାର ନୂଆ ଜେନେରେସନ ହ୍ୱାଇଟ୍ କଲର ଏଇଟା ଆପଣଙ୍କର ଆଠ ମାସର ଗାଡ଼ି ଅଛି ଅଛି ଦୁଇ ହଜାର ବାଇଶର ଅଛି ଏଇଟା ଦୁଇ ହଜାର ବାଇଶ ବାଇଶର ଅଛି ଗାଡ଼ି ଆମର ଏଇଟା କେବେ ଗାଡ଼ି ଥିଲା ଭାଇ ସେଇଟା ଦୁଇ ହଜାର ସତରର ଅଛି ଏସ୍ ପ୍ଲସ୍ଟା ଅଛି ଏଇଟା ବି ହ୍ୱାଇଟ୍ କଲର ଅଛି ଏଇଟା ବି ଅଛି ଦୁଇ ହଜାର ବାଇଶର ନଅ ମାସର ଗାଡ଼ି ଇଏ ଅଛି ଡିପି ଲକ୍ଷେ ଲାଖ ଦେଲେ ହେଇଯିବ ଲକ୍ଷେ ପଞ୍ଚାଅଶୀ ଲକ୍ଷେ ପଞ୍ଚାଅଶୀ ପ୍ରାଇସ୍ ରହିବ 195 ଲକ୍ଷେ ପଞ୍ଚାନବେ ହଜାର ପଞ୍ଚାନବେ ଡିପି ପଚାଶରୁ ଅଶୀ ହଜାର ଦେଲେ ହେଇଯିବ ପଚାଶରୁ ଅଶୀ ହଜାର स्वागत करुच्छे आम चैनल ओडिया टेक्निक्स को स्टॉकयार्ड नुआ अच्छी किंतु परिचित हो जाए कारण किसी मस पूर्व आम करूँ जो ओपनिंग होता आम भाई थे सब इंट्रोड्यूस भी करदे कौ गाड़ी नहीं जापर के नहींपर कौ कौ स्टॉक अच्छे फाइनान्स करेंगे कौटी लोकेशन अच्छे सब कह धैर्य धरिक लास्ट पर्यटन भिडियो देखा पड़ो शोरूम ना हो कार्लेक्स भाई आप इंट्रोडक्शन कर दिखाँ निजर माइन सत्यजित साहू न्यू शोरूम तो हो भाई आप जानते हैं आज्ञा डाकना कौन भाई डाकना सत्य सत्य भाई आज रे कार्लेक्स बाटा कहते हैं कि नहीं पहुँचे कार्लेक्स आप लैंडमार्क रियर पहाड़ पालाइट्स मंत्रा होटेल पाखे आदि पाइबा असुविधा हो क्या पड़े स्क्रीन अलरेडी नंबर आसी टेनसन ना दरकार वर्किंग टाइम फोन कर पहुँचे पचारिदेले भी आसिक जगह कहीदे आप आसिक आराम से पहुँच पारे पहाड़ जगन्नाथ मंदिर यामा शोरूम पाखे पूरा अच्छी शोरूमटा तथा पाइबा असुविधा हो गुगुल मैप अपडेटेड अच्छी लोकेशन सब अपडेटेड अच्छे ना गुगुल मैप www.carplexindia.com मारे कत खोला रोच भाई खोला रही जाऊँ आम 9:30 7 रविवार भी खोला रविवार आगू गाड़ी भिडियो देखापी जो चाहते चैनल को सब्सक्राइब करते इनस्टाग्राम आईडी दी चैनल को फॉलो करेंगे मन में डाउट किसी रोचे चैनल तले आम सागर डायरेक्टली कथापर सत्य आम कह ये तो आम कार्लेक्स जदि कह आउ गाड़ी आमर अलग शोरूम अपेक्षा ये कम रेट में मिले कंडीशन सब कमी अच्छे कंडीशन तो अलओवर आप देखिए आज सब 2022-21 एम सब गाड़ी अच्छे आज्ञा आ प्राइस तो सेटा कस्टमर ही भल फीडबैक दे पारे के कम्रे मिले कौन मिले आपड़ा छड़ा आप कमेंट करेंगे ना फोन करके भी कथापर स्टार्ट करदे बजेट गाड़ी पछपटे आमर अच्छे अल्टो K10 आईटा देखिपे सिल्वर कलर में अच्छी K10 VXI LXI कौन अच्छे भाई अच्छे अल्टो K10 2014 अच्छी प्राइस आप 185 2014 लक्ष 85 हजार नेगोसिएशन अच्छी हाँ नेगोसिएशन अच्छी फंडिंग हम हाँ फंडिंग हो लक्ष 85 हजार आम डीपी के लगे भाई डीपी जीरो डीप्रे भी मुझेपर जीरो डीप्रे हो 14 गाड़ी आज्ञा फास्ट ओनर था फास्ट ओनर रनिंग के रनिंग 54,000 टायर आ 15,000 खंड 10,000 चलो हाँ टायर आराम से आप चलो इन्सुरांस था भाई हाँ इन्सुरांस अच्छी जब इन्सुरांस सरी जाए मुझे भुवनेश्वर गाड़ी अच्छी OD02R0703 HSRP सांगे आउ गोटे कथ कह दिखाँ भाई माइलेज के थे अल्टो माइलेज तो आप जानते ऑब्वियसली 20 प्लस रोज जहाँ 20 प्लस आउ आम कह भाई ये फाइनान्स के फाइनान्स आपंकर चार वर्ष भाया चार वर्ष आज्ञा तथा फाइनान्स प्रोसेस भाई कैसे दिन लगुच फाइनान्स 3-5 डेज तीन पाँच दिन तीन पाँच दिन लगे आ पूर्व मास रे जेतिरा गाड़ी जाइतो ओनरशिप के तण होई गेलानी भाई ओनरशिप सब कंप्लीट हो जाय हमर 1 डे रे हे जाउ छी सतर हो छी 1 डे 1 डे रे हे जाउ छी मैक्सिमम आपनकर 10 टू 15 डेज लागु छी 10 न प्राय केस 1 डे रे हो छी वर्किंग डे भीतर रे नै 10 डे छुट्टी दिन पले टी लेट लेट आ कार प्लेक्स रे आपन देखन गुटे कथा आपन कहय चाहि किनो न किनो शोरूम आसन गाड़ी देखन तू टेस्ट ड्राइव आला हो छी भाई टेस्ट ड्राइव आला हो छी आज्ञा लाइसेंस नै के आसन केते किलोमीटर टेस्ट ड्राइव जाउ छी सेमती किसी ना जी कस्टमर सैटिस्फाई होगा पर्यटन से जब कह पचास किलोमीटर भी जाए कि असुविधा कितना गोटे जिनस संध्या पूर्व आसा पड़ो रात हवा पूर्व आसे गाड़ी टेस्ट ड्राइव से बाहर करदे लाइसेंस देखा मेकानिक अलाउ अच्छी आपड़ आस गाड़ी देखते किणवे न किणवे पर कथा कंडीशन केमती रोचे सर्विसेस कार्लेक्सर केमी रोचे आउ आपको प्राइस मिलूँ केमी फाइनान्स कर सब जिन देखते प्रोसीड कर आगे अल्टो K10 पचर आम देख पाते अल्टो 800 अच्छी ह्वाइट कलर में यहीटा भाई आपको कत वर्ष है यहाँ 2016 अच्छी LXI अच्छी LXI 2,45,000 आदि सब मानुआल आसा ना आग दुटा पावर आग दुटा पावर अच्छी पचास दुटा मानुआल अच्छी आउ प्राइस कहते कहल 2,45,000 अच्छी 2,45,000 16 LXI 16 LXI रनिंग के रनिंग एटा आप 45,000
ଫାଷ୍ଟ ଓନର ଫାଷ୍ଟ ଓନର ଅଛି ଇଏ ଷୋହଳର ମାଇଲେଜ୍ କେତେ ହେଉଛି 800 22 24 ଆସିଯିବ 37 ଇନ୍ସୁରାନ୍ସ ଥିଲା ହଁ ଇନ୍ସୁରାନ୍ସ ଅଛି ଆଉ ଡିପି ଭାଇ ହାତରେ କେତେ ଲାଗିବ ଡିପି 20-30 ଦେଲେ କଥା 25 କେତେ ବର୍ଷ 4 ବର୍ଷ ହେବ ହଁ 4 ବର୍ଷ ହେଇଯିବ ଆଉ ଗୋଟେ କଥା ଦେଖନ୍ତୁ ଆଉ ଆମର ଏସି ଭାଇ କଣ୍ଡିସନ କେମିତି ଅଛି ଏସି କଣ୍ଡିସନ ତ ଭଲ ଅଛି ବଟ୍ ଆମର ଏବେ ଅଫର୍ ଚାଲିଛି ଫ୍ରି ରହୁଛି ଆପଣଙ୍କର ଏସି ଜେନେରାଲ ଚେକଅପ୍ ଫ୍ରି ରହୁଛି ଫ୍ରି ଆର୍ସି ଇନ୍ସୁରାନ୍ସ ଫ୍ରି ହୋମ୍ ଡେଲିଭରି ରହୁଛି ଫୁଲ୍ ଟ୍ୟାଙ୍କ ଫୁଏଲ୍ ଏସବୁ ଆପଣଙ୍କର ଫ୍ରି ହୋମ୍ ଡେଲିଭରି ବି ରହୁଛି ଏସବୁ ଆମ ତରଫରୁ ଫ୍ରି ରହୁଛି ଆଉ ଯେଉଁ ଜିନିଷଗୁଡ଼ା ଭାଇ କହିଲେ ତାର ଫାଇଦା ଯଦି ଉଠାଇବା ପାଇଁ ଚାହୁଁଛନ୍ତି ଭାଇ କେଉଁ ଏଇ ମାସ ଭିତରେ ନା କ'ଣ ରହିଛି ସେଇଟା ଅଫର୍ଟା ନା ନା ଏଟା ସବୁବେଳେ ଆମ ପାଖରେ ରହୁଛି ଅଫର୍ ଆପଣ ଫୁଲ୍ ଆପଣ ଫୁଏଲ୍ ଟ୍ୟାଙ୍କ ପାଇବେ ଆଜ୍ଞା ଫ୍ରି ଆର୍ସି ଟ୍ରାନ୍ସଫର୍ ଫ୍ରି ଇନ୍ସୁରାନ୍ସ ଫ୍ରି ହୋମ୍ ଡେଲିଭରି ପାଇଯିବ ସେଇଟା ଆସ୍କିଂ ପ୍ରାଇସିଂ ନା ନେଗୋସିଏସନ୍ ପ୍ରାଇସିଂରେ ନେଗୋସିଏସନ୍ ପ୍ରାଇସ୍ ନେଗୋସିଏସନ୍ ପ୍ରାଇସିଂରେ ବି ରହିବ ଆଉ ଗାଡ଼ି ଯେଉଁ 16 ଇଲେକ୍ସାଇ ଦରକାର 2-45 ତାପରେ ସୋରୁମ୍ରେ ଆସିଲେ ଫାଇନାନ୍ସ କଥା ହଉ ନେଗୋସିଏସନ୍ କଥା ହଉ କଥା ହେଇପାରିବେ ଆସି ଗାଡ଼ି ଆଗ ଚଲାନ୍ତୁ ଆଉ ଗାଡ଼ି ଆମର ଏଠି ଦେଖିପାରୁଥିଲେ 800 ଥିଲା ଇଲେକ୍ସାଇ ମଡ଼େଲ ଏପଟ ସାଇଡ଼୍ରେ ଆପଣ ରେଡ୍ କଲର୍ରେ କ୍ରେଟା ଗୋଟେ ଅଛି ପୁରା ଡିପ୍ ରେଡ୍ କଲର୍ ଅଛି ଗାଡ଼ି ଆମର ଏଇଟା କେବେ ଗାଡ଼ି ଥିଲା ଭାଇ 2017 ଅଛି ଏସ୍ ପ୍ଲସ୍ଟା ଅଛି 17 ଡିଜେଲ୍ରେ ରହିବ ଇଏ ପ୍ରାଇସ୍ ରହିବ 845,000 1400 ହଁ ମାନୁଆଲ ଆପଣ ମାଇଲେଜ୍ କେତେ ହେଉଛି ଭାଇ କ୍ରେଟା ରହିବ ଡିଜେଲ 16-17 ରହିବ 1400 cc ଟିକେ ମାଇଲେଜ୍ ଭଲ ଆସେ ହଁ ରନିଂ କେତେ ହେଇଥିଲା ଭାଇ ରନିଂ ହେଇଛି 77 17 ଅଛି ଫାଷ୍ଟ ଓନର 77 ଅଛି ଇଞ୍ଜିନ୍ କିଛି ଖର୍ଚ୍ଚ ନା ନା କିଛି ଖର୍ଚ୍ଚ ନାହିଁ ଆପଣ ନେବେ ଫୁଏଲ୍ ପକାଇବେ ଫୁଏଲ୍ ତ ମୁଁ ପକାଇକି ଦେବି ବାକି ଯାହା ରହିଲା କାମ ଯାହା ଡେଣ୍ଟ ପେଣ୍ଟ ଯଦି କିଛି ଆପଣଙ୍କର ମନରେ ଡାଉଟ୍ ହେଉଛି ସେଟା ବି କରିକି ନିଅ ସସ୍ପେନ୍ସନ୍ ଭଲ ଅଛି ସସ୍ପେନ୍ସନ୍ ଭଲ ଅଛି ଆଉ ଗାଡ଼ି ଏଠୁ ଗଲେ ପୁଣି ଗ୍ୟାରେଜ୍ ଯିବ ନାହିଁ ତ ନା ନା ସେଇଥିପାଇଁ ବୋଲି ମୁଁ ବାରମ୍ବାର କହୁଛି ମେକାନିକ୍ ନେଇକି ଆସନ୍ତୁ ଥରେ ନାହିଁ 2 ଥର ନାହିଁ 4 ଥର ମେକାନିକ୍ ନେଇକି ଆସନ୍ତୁ ଗାଡ଼ି ଭଲ କରି ଦେଖନ୍ତୁ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ତାପରେ ଆପଣ ଗାଡ଼ି ନେଇକି ଯାଆନ୍ତୁ 7 କେତେ ଅଛି ଭାଇ 845,000 845 ନେଗୋସିଏସନ୍ ଅଛି ନେଗୋସିଏସନ୍ ଅଛି କେତେ ନେଗୋସିଏସନ୍ ହେବ ଭାଇ ଗାଡ଼ିରେ ସେଇଟା ଅନ୍ଟେବୁଲ୍ ବସିଲେ ଦେଖିବା କେତେ କ'ଣ ହେଉଛି ଆଉ ଡିପି ଭାଇ କେତେ ଲାଗିବ ଡିପି 1,50,000 ଦେଲେ ହେଇଯିବ ହେଇଯିବ 3-4 ବର୍ଷ ପାଇଁ ହେବ ହଁ ହେଇଯିବ 3-4 ବର୍ଷ ଆଉ ଗୋଟେ କଥା ଦେଖନ୍ତୁ ଗାଡ଼ି ଏଠି ଏକ୍ସଚେଞ୍ଜ ହେଉଛି ହଁ ଗାଡ଼ି ଏକ୍ସଚେଞ୍ଜ ହେଉଛି ସେଲ୍ ବି କରିପାରିବେ ସେଲ୍ ବି କରିପାରିବେ ସେଲ୍ କରି କ୍ୟାସ୍ ବି ନେଇପାରିବେ କ୍ୟାସ୍ ବି ନେଇପାରିବେ ଏମିତି ବି ଜିନିଷ ଅଛି ଆଉ ଯଦି ଚାହୁଁଛନ୍ତି ଆମର ଆକାଉଣ୍ଟ ଟ୍ରାନ୍ସଫର୍ ହେବ ଆକାଉଣ୍ଟ ଟ୍ରାନ୍ସଫର୍ ପୁରା ପେପର୍ ୱାଇଜ୍ ହେବ ଅନ୍ ଦି ପେପର୍ ରହିବ ଆପଣ ଯେମିତି ରହିବା କଥା ଅଫିସିଆଲ ଯେମିତି ରହିବ ସେଇ ଜିନିଷଟା ରହିବ ଆଉ ଗୋଟେ କଥା ଦେଖନ୍ତୁ ଭାଲୁଏସନ୍ ରେଟ୍ ଭାଇ ଭଲ ମିଳିବ ଗାଡ଼ି ଏକ୍ସଚେଞ୍ଜରେ ହଁ ଅବଭିଅସ୍ଲି ଭାଲୁଏସନ୍ ରେଟ୍ ଭଲ ମିଳିବ ଭାଲୁଏସନ୍ ଆସି କରାନ୍ତୁ ଦେବେ ନ ଦେବେ ସେଇଟା ପର କଥା ଆଗ ଭାଲୁଏସନ୍ କରାନ୍ତୁ ଯଦି ଭଲ ରେଟ୍ ମିଳିଲା ତାପରେ ପ୍ରୋସିଡ୍ କରି ନ ଅଲଗା ଜାଗାରେ ସେଲ୍ କରିକି ଏଠୁ କିଣିପାରିବି ଆଉ ଗୋଟେ କଥା ଭାଇ ଆମର ଏଠି ଶୋରୁମ୍ ତ ଆପଣ ଭାଇ ମାନେ ଜାଣିଥିବେ ବୋଲିଥିବେ ବହୁତ ଶୋରୁମ୍ ଅଛି ଆଜ୍ଞା ଗାଡ଼ି ଆପଣଙ୍କର ବି ସବୁ କଲେକ୍ସନ୍ ମିଳିଯାଉଛି ମେନ୍ ରହୁଛି ଭାଇ ସର୍ଭିସ୍ ଯେଉଁଠି ସର୍ଭିସ୍ ମିଳିବ ଲୋକ ସେଠିକି ଯିବେ ସେଠିକି ବି ବାର ବାର ଆସିବେ ଅଲଗା ଲୋକମାନଙ୍କ ରେଫରେନ୍ସ ଦେଇକି ବି ଆସିବେ ଆପଣ ସର୍ଭିସେସ୍ ଯଦି କଥା କହିବା ଯେତିକି କେତେ ଦିନ ହେଇଗଲାଣି ଭାଇ କାର୍ଫ୍ଲେକ୍ସ 6 ମନ୍ଥ 6 ମାସ ହେଇଗଲା କେମିତି କ'ଣ ଭାଇ ଲୋକଙ୍କର ମାନେ ଆଗ୍ରହ କେମିତି ଦେଖୁଛନ୍ତି କେମିତି କ'ଣ ରେସ୍ପନ୍ସ ତ ଭଲ ରହୁଛି ଆପଣ ବି ଜାଣିଥିବେ ଫାଷ୍ଟ ଗୋଟେ ଆମେ କରିଥିଲେ ଓପନିଂରେ ଆଜ୍ଞା ଏବେ ପର୍ଯ୍ୟନ୍ତ ବି ଆମର ଲାଇଭ୍ ବୁକିଂ ଅଛି 10-15 ଲାଇଭ୍ ବୁକିଂ ରହୁଛି ଆଡ଼ଭାନ୍ସ ବୁକିଂ ରହୁଛି ଆସୁଛନ୍ତି କଷ୍ଟମର ଆସୁଛନ୍ତି ଭଲ ରେସ୍ପନ୍ସ ମିଳୁଛି ଆଉ ଆପଣଙ୍କୁ ବି କେମିତି ଲାଗୁଛି ରେଟ୍ ଗୁଡ଼ା କମେଣ୍ଟ କରୁ ନହେଲେ ଆମେ କେମିତି ଜାଣିବା ଆପଣଙ୍କୁ ରେଟ୍ କେମିତି ଲାଗୁଛି କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ ରେଡ୍ କଲର୍ ଆଉ ଗୋଟେ ଅଲ୍ଟୋ ବି ଅଛି 3 ଅଲ୍ଟୋ ଅଛି ଆଉ ଆପଣଙ୍କର ଏଠି ଯେଉଁଟା ଗାଡ଼ି ନାହିଁ ବି ସେ ଗାଡ଼ି ବିଷୟରେ ବି ଆଲୋଚନା କରିବା ସେଇଟା ବି ଆପଣ ଆସିଲେ ଦେଖିପାରିବେ ଏଇଟା ଭାଇ ଇଲେକ୍ସି ନା ଭିଏକ୍ସି ଅଛି ଏଇଟା ଇଲେକ୍ସି ଅଛି 2012 ମଡ଼େଲ୍ ରହିବ ଇଏ ଚାଲିଛି 54,000 ଚାଲିଛି ପ୍ରାଇସ୍ ରହିବ 195 195,000 ଇଏ ସେକେଣ୍ଡ ଓନର୍ ରହିବ ସେକେଣ୍ଡ ଓନର୍ ଅଛି ଆଉ ଇନ୍ସୁରାନ୍ସ ଥିଲା ହଁ ଇନ୍ସୁରାନ୍ସ ଅଛି ରନିଂ କେତେ ହେଇଛି ରନିଂ ହେଇଛି 54 54,000 ମାଇଲେଜ୍ ହେଇ ଧରିକି ଚାଲନ୍ତୁ 20 ଆସିଛି ଇନ୍ସୁରାନ୍ସ ଥିଲା ଗାଡ଼ିରେ ହଁ ଇନ୍ସୁରାନ୍ସ ଫାଷ୍ଟପାର୍ଟି ନା କ'ଣ ଅଛି ଫାଷ୍ଟପାର୍ଟି ଅଛି ଆଉ ଗାଡ଼ି ଇଞ୍ଜିନ୍ ହାଲତ ଭାଇ କେମିତି ଅଛି ଇଞ୍ଜିନ୍ ଭଲ ଅଛି ଭଲ ଅଛି ସସ୍ପେନ୍ସନ୍ ଭଲ ଅଛି ଏସି ବି ଭଲ ଅଛି ଟାୟାର କଣ୍ଡିସନ୍ ବି ଦେଖୁଛି ଅଲମୋଷ୍ଟ ଚାଲିବ ଆପଣଙ୍କର ଆଉ ୱାରେଣ୍ଟି ହେରିକା କିଛି ରହୁ ସୋରୁମ୍ ତରଫରୁ ନା ସେମିତି କିଛି ଆସିନି ନା ନା ସୋରୁମ୍ ତରଫରୁ ୱାରେଣ୍ଟି କିଛି ନାହିଁ ବଟ୍ ଆମେ ଫାଷ୍ଟ ସର୍ଭିସିଂଟା ଫ୍ରି ଦେଉଛୁ ଆମ ତରଫରୁ ଡେଲିଭରି ଦିନ ଗାଡ଼ି ୱାସିଂ ପଲିସି ସହିତ ଫାଷ୍ଟ ସର୍ଭିସିଂ ଆପଣଙ୍କର ଇଞ୍ଜିନ୍ ଅଏଲ୍ ହେଲା କୁଲାନ୍ ହେଲା ସେ ସବୁ ସର୍ଭିସିଂ କରିକି ଦିଆ ଲକ୍ଷେ କେତେ ଅଛି ଏଇଟା 195,000 ତାପରେ ନେଗୋସିଏସନ୍ ଅଛି ଇଏ ଫଣ୍ଡିଂ ହବ ହବନି ହଁ ଫଣ୍ଡିଂ ହେଇଯିବ ହେଇଯିବ କେତେ ରିପ୍ ଲାଗିବ 2 ବର୍ଷ ପାଇଁ ହେଇଯିବ ଫଣ୍ଡ 2 ବର୍ଷ ଆଜ୍ଞା ଆଉ ଗୋଟେ କଥା ଦେଖନ୍ତୁ ଆମର ଏଠି ଗାଡ଼ି ଯେଉଁ ଜିନିଷ ରହୁଛି ସବୁ ଜିନିଷ ଅଲଗା ଅଲଗା ଆପଣ ଯଦି ଚାହୁଁଛନ୍ତି କ୍ୟାସ୍ ନେବା ପାଇଁ କ୍ୟାସ୍ ବି ନେଇକି ଯାଇପାରିବେ କ୍ୟାସ୍ ନେଲେ କେତେ ସମୟ ଲାଗିବ ଭାଇ କ୍ୟାସ୍ ନେଲେ 30 ମିନିଟ୍ ଭିତରେ ପେପର୍ ୱାର୍କ ହେଇଯିବ ପେପର୍ ୱାର୍କ ହେଇଯିବ ଯେଉଁ ଧୁଆ ପଲିସ୍ କରିବ ମାନେ ଡେଲିଭରି ନେଇକି ଏଠୁ ଯିବା କେତେ ସମୟ ଲାଗିବ
ସେଟା ତ ପଲିସ ହବ ଯିବ ଗାଡ଼ି ସର୍ଭିସ ଦୁଇ ଘଣ୍ଟା ମ୍ୟାକ୍ସିମମ୍ 3 ଘଣ୍ଟା ଭିତରେ କ୍ୟାସ୍ ଦେଲେ ଆପଣ 2-2.5 ଘଣ୍ଟା ଭିତରେ ଡେଲିଭରି ବି ଆରାମସେ ମିଳିଯିବ। ଆଉ କାର୍ପ୍ଲେକ୍ସରେ ଭାଇ କହିବା ବର୍ତ୍ତମାନ ଏ ଗାଡ଼ି ତ ଦେଖିବାକୁ ଗାଡ଼ି ନାହିଁ କିନ୍ତୁ ମାନେ ଷ୍ଟକ୍ୟାର୍ଡ଼ ନାହିଁ କିନ୍ତୁ ଆପଣଙ୍କ ପାଖରେ ଗାଡ଼ି ଗୋଟେ ଅଛି 2014 ଡିଜାର ଆସିବାର ଅଛି ଆଜ୍ଞା କାଲି ଆଭେଲେବୁଲ୍ ହେଇଯିବ। ଡିଜେଲ ହଁ ଡିଜେଲରେ ଅଛି ଡିଜାର ଅଛି ଆଜ୍ଞା। ପ୍ରାଇସ୍ ଆପଣଙ୍କର ରହିବ ସେଇଟା 5,15,000 ରହିବ। ଆଉ ଆଉ ଅଲଗା ଗାଡ଼ି କୁ ନା ସେ ଗୋଟେ ଗାଡ଼ି ଅଛି ପୋଲୋ ଗୋଟେ ଅଛି ଆପଣଙ୍କର 2013 ସିଏ ଅଛି ସେଇଟା ଆପଣଙ୍କର ରହିଯିବ ପ୍ରାଇସ୍ ସେଇ 275 2,75,000 ବୋଲି। ଆଉ ଆପଣ ଆସିଥିଲା ଭିତରେ ବି ଗାଡ଼ି ଆସିଯାଇଥିବ ଆପଣ ଆସିକି ଭିଜିଟ୍ କରିକି ଦେଖିପାରିବେ। ହୁଣ୍ଡାଇ i10 ଦରକାର ଆପଣ ଗ୍ରେ କଲର୍ରେ ରହୁଛି ଗାଡ଼ି ଆପଣ ଦେଖିପାରୁଥିବେ ଏଇଟା 1100 ନା 1200 ସିସି ଅଛି ଭାଇ ଏଇଟା ଅଛି ଆମର 1200 1.2 ସ୍ପୋର୍ଟସ ସ୍ପୋର୍ଟସ ଅଛି କେବେକାର ଥିଲା ଏଇଟା ଅଛି 2010 ଅଛି ସେକେଣ୍ଡ ଓନର୍ ଇଏ ରହିବ ଗାଡ଼ି ହଁ ରନିଙ୍ଗ ଏଇଟା ହେଇଛି 75,000 ଆଜ୍ଞା ପ୍ରାଇସ୍ ରହିବ 185,000 185,000 ତା ନେଗୋସିଏସନ ନେଗୋସିଏସନ i10 ଗୋଟେ ମାଇଲେଜ୍ କେତେ ହେଉଛି ଭାଇ ଆଇଟେନ୍ ଆପଣଙ୍କର ଆସିଯିବ 18 ଭଳିଆ ଆସିଯିବ 18 ଭଳିଆ ସେକେଣ୍ଡ ଓନର୍ ଅଛି ସେକେଣ୍ଡ ଓନର୍ ରହିବ ଇନ୍ସୁରାନ୍ସ ହେଲା ହଁ ଆର ଇନ୍ସୁରାନ୍ସ ନଥିଲା ମୁଁ ରିସେଣ୍ଟ 2 ଦିନ ହେଲା କରିଛି। ଆମର କହିବେ ସେକେଣ୍ଡ ଓନର୍ ଭାଇ ମେଣ୍ଟେନ୍ କରି ରଖିଥିଲେ ଗାଡ଼ି ନା କ'ଣ ଥିଲା କେମିତି ଗାଡ଼ି କେମିତି ଥିଲା ଅବସ୍ଥା ଗାଡ଼ି ପୁରା କଣ୍ଡିସନ ଅପଡ଼େଟ୍ ଅଛି ଆପଣ ଡକ୍ଟରଙ୍କ ଗାଡ଼ି ଇଏ ଅପଡ଼େଟ୍ ଅଛି ବାକି ଆଉ ନର୍ମାଲ ଯାହା ହେବ ୱାସିଂ ପଲିସ୍ ସେସବୁ କରିବି ମୁଁ ଦେବି। 185,000 185,000 12 10 ଅଛି 10 ଅଛି ଗାଡ଼ି କଣ୍ଡିସନ ଆସିକି ଦେଖନ୍ତୁ ଚଲାନ୍ତୁ ଭାଇଙ୍କୁ ବି ସାଙ୍ଗରେ ଯଦି ଭାଇ ଥିବେ ବି ସରୁ ସାଙ୍ଗରେ କି ତାଙ୍କ ପିଲାଙ୍କୁ ବି ନେଇକି ଯାଆନ୍ତୁ ଯଦି କ'ଣ ଲାଗିଲା ଆପଣ ଅପଡ଼େଟ୍ ଲାଗିଲା ଏଇଟା ହେଲେ ମୁଁ ଗାଡ଼ି ନେବି ସେଇଟା ବି କଥା ହୁଅନ୍ତୁ। କ'ଣ ହୁଏ ନା ବହୁତ ଲୋକ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତି ଯଦି ଗାଡ଼ି କଣ୍ଡିସନ ଟିକେ କ'ଣ ଖରାପ ଲାଗିଲା ସେ କିଛି ନ କହିକି ପଳାନ୍ତି କିନ୍ତୁ ଆପଣ କଥା ହୁଅନ୍ତୁ ଅନ୍ଦିଟଲ ବସିକି କଥା ହୁଅନ୍ତୁ ଯେଉଁଟା ମନରେ ଡାଉଟ୍ ଅଛି ଆଉ ଯଦି ଫାର୍ଷ୍ଟ ଟାଇମ୍ ବାୟର ଅଛନ୍ତି ବାରମ୍ବାର କହୁଛି ମେକାନିକ୍ ନେଇକି ଆସନ୍ତୁ ଗାଡ଼ି ବିଷୟରେ ଯାହାକୁ ନଲେଜ୍ ଅଛି ତାଙ୍କୁ ସାଙ୍ଗରେ ନେଇକି ଆସନ୍ତୁ ସମୟ ଦିଅନ୍ତୁ ଅଫିସରେ ବସିକି କଥା ହୁଅନ୍ତୁ ଗାଡ଼ି କଣ୍ଡିସନ ଦେଖନ୍ତୁ ଗାଡ଼ି ନ ଚଲାଇଲା ଚଲାଇବା ପୂର୍ବରୁ କେବେ ଗାଡ଼ି ରେଟ୍ ଫାଇନାଲ୍ କରନ୍ତୁନି ଟେଷ୍ଟ ଡ୍ରାଇଭ୍ ପରେ ରେଟ୍ ଫାଇନାଲ୍ କରନ୍ତୁ ଆପଣ ବେଶୀ ଫାଇଦାରେ ରହିବେ। ଏଠି ଆଉ ଗୋଟେ i10 ବି ଅଛି ସେଇ କଲର୍ କିନ୍ତୁ ଏଇଟା ଟିକେ ତା'ର ଅଧିକ କମ୍ ବର୍ଷ ଲାଗୁଛି ନାଇଁ କି ସେଇଟା କେବେ 2013 ଅଛି 13 ହଁ ପ୍ରାଇସ୍ ରହିବ 2,75,000 2,75,000 ଏଇଟା ବି 1200 ଅଛି ନା କ'ଣ ଅଛି 1200 ଅଛି ଓନର୍ କେତେ ଥିଲା ଏଇଟା ଏଇଟା ଫାଷ୍ଟ ଓନର୍ ରହିବ ସ୍ପୋର୍ଟସ୍ ଭେରିଆଣ୍ଟ ରହିବ ଆପଣଙ୍କର ଫାଷ୍ଟ ଓନର୍ ସ୍ପୋର୍ଟସ୍ ଆଜ୍ଞା ରନିଙ୍ଗ କେତେ ହେଇଛି ରନିଙ୍ଗ ଏଇଟା ଆପଣଙ୍କର ହେଇଛି 66,000 ଇନ୍ସୁରାନ୍ସ ଅଛି ନାଇଁ କି ଇନ୍ସୁରାନ୍ସ ଅଛି ଏଇଟା କିନ୍ତୁ ସିଙ୍ଗିଲ ଓନର୍ ମିଳିବ ସେଇଟା ସେକେଣ୍ଡ ଓନର୍ ସେକେଣ୍ଡ ଓନର୍ ଅଛି ଏଇଟା ଫାଷ୍ଟ ଓନର୍ ରହିବ। ଆଉ ଇଏ ତ ଫଣ୍ଡିଙ୍ଗ ହେଉନି କ୍ୟାସ୍ ନେବେ ହବ ହଁ ଫଣ୍ଡିଙ୍ଗ ହେଇଯିବ ଫଣ୍ଡିଙ୍ଗ ହେଇଯିବ ତଥାପି ଆପଣ ଯେଉଁ ଫାଇନାନ୍ସ କରୁଛନ୍ତି ଫାଇନାନ୍ସ ଆମର କହିବା ଇଏ ଗୋଟେ 15,000-20,000 ଟଙ୍କା ତା'ର ମାସକୁ ରୋଜଗାର ତା ଆକାଉଣ୍ଟକୁ 15,000-20,000 ଟଙ୍କା ଆସୁଛି ଫାଇନାନ୍ସ ସିଏ କେବେ ଜୀବନରେ କରିନି ତା'ର ଫାଇନାନ୍ସ ହେଇପାରିବ ହଁ ହେଇଯିବ ହେଇଯିବ ଆଜ୍ଞା ତଥାପି କେମିତି କ'ଣ ତା'ର ମାଇନସ୍ ସିବିଲ୍ ହେଇଯିବ ଫାଇଲ୍ ହଁ ମାଇନସ୍ ସିବିଲ୍ ବି ଆପଣଙ୍କର ହେଇଯିବ କିନ୍ତୁ ଡାଉନ୍ ପେମେଣ୍ଟ ଟିକେ ଲାଗିବ ଅଧିକ ଆଉ ଡାଉନ୍ ପେମେଣ୍ଟ ଧର ଏଇ ଗାଡ଼ିଟା ସିଏ ନେବ ଭାଇ ସିଏ କେତେ କ'ଣ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ ଜିରୋ ସିବିଲ୍ ମାଇନସ୍ ସିବିଲ୍ ସିବିଲ୍ ଆପଣଙ୍କର 30,000-40,000 ଦେଲେ ହେଇଯିବ ହେଇଯିବ 30-40,000 ଦେଖନ୍ତୁ ଆଉ ମେନ୍ ହେଉଛି ପ୍ରୋଫାଇଲ୍ ଆପଣ ଫାଇନାନ୍ସରକୁ ଦେଖାନ୍ତୁ ବ୍ୟାଙ୍କ ଚାର୍ଜେସ୍ କେତେ ରହୁଛି ଫାଇନାନ୍ସ ଉପରେ ଗୋଟେ ଇନ୍ସୁରାନ୍ସ ହେଉଛି ସେଇଟା ବି ବୁଝନ୍ତୁ ଇଣ୍ଟରେଷ୍ଟ ରେଟ୍ ସାଙ୍ଗରେ 2-4 ବର୍ଷ ପାଇଁ କରୁଛନ୍ତି କେତେ ଟଙ୍କା ପଡ଼ିବ ଆଉ ଯଦି ମାଇନସ୍ ସିବିଲ୍ କରୁଛନ୍ତି ଦେଖନ୍ତୁ ଆପଣ ଟିକେ ଇଣ୍ଟରେଷ୍ଟ ରେଟ୍ ଅଧିକ ପଡ଼ିବ କାରଣ ଅଲଗା ବ୍ୟାଙ୍କରେ ବି ହେବ କେଉଁ ବ୍ୟାଙ୍କରେ ଭାଇ ସେଠୁ କମ୍ ଇଣ୍ଟରେଷ୍ଟ ଆସୁଛି ତାଙ୍କର କମ୍ ତ ସେମିତି ଦେଖିବାକୁ ଗଲେ ନର୍ମାଲ ସବୁ ସେଇ 1-2 ଏପଟ ସେପଟ ରହୁଛି ତାହେଲେ ବାକି ସବୁ ସେମ୍ ରହୁଛି ତଥାପି HDFC ଏକ୍ସିସ୍ ଏରିଆ କମ୍ ଆସିବ ହଁ ସେଇ ପାଖାପାଖି ଆସିବ ସବୁ ପାଖାପାଖି ପାଖାପାଖି HDFC IDFC ଟାଟା କ୍ୟାପିଟାଲ୍ ସବୁ ପାଖାପାଖି ରହିବ ନୂଆ ଜେନେରେସନ୍ ୱାଗନର୍ ଦରକାର ଅଛି କେଉଁଠି କାର୍ପ୍ଲେକ୍ସରେ ଅଛି ଏଠି ଦେଖିପାରୁଛୁ ଏଇଟା 1100 ନା 1200 ଅଛି 1200 ଅଛି 1200 ମାନୁଆଲ୍ ଅଛି ମାନୁଆଲ୍ ଅଛି ZXI ନା ZXI ଅଛି ପୁରା ଟପ୍ ଅଛି ଆପଣଙ୍କର 2019 ରହିବ ଆଜ୍ଞା ରନିଙ୍ଗ ହେଇଛି ମାତ୍ର 22,000 ରହିଛି ପ୍ରାଇସ୍ ରହିବ 5,15,000 କେଉଁ ଇୟର ଥିଲା ଏଇଟା 2019 ଅଛି 19 PS4 ଗାଡ଼ି ଅଛି ମାଇଲେଜ୍ କେତେ ହେଉଛି ଭାଇ ମାଇଲେଜ୍ ଅଲମୋଷ୍ଟ ଆପଣ ସେ 18 ଭଳିଆ ଆସିଯିବ ଇନ୍ସୁରାନ୍ସ ଥିଲା ହଁ ଇନ୍ସୁରାନ୍ସ ଅଛି ଫାଷ୍ଟ ଓନର୍ ନାଇଁ କି ଫାଷ୍ଟ ଓନର୍ ଅଛି ଇନ୍ସୁରାନ୍ସ ବି ଆପଣଙ୍କର ଫାଷ୍ଟ ଗାଡ଼ି ଅଛି ଚାଲିଥିଲା ଚାଲିଛି 22,000 ଜେନୁଇନ୍ ଚାଲିଛି 22,000 ଆଉ ଆପଣଙ୍କୁ ଭାଇ ଗାଡ଼ି ତଥାପି ଚେକ୍ କରିକି ଉଠେଇକି ଆଣିବାକୁ କେତେ ସମୟ ଲାଗେ କଣ୍ଡିସନ ଦେଖିକି ଗାଡ଼ି ଦେଖିକି ଉଠେଇବା ପାଇଁ ଆମକୁ 30 ମିନିଟ୍ ଭଳିଆ ଲାଗୁଛି 30 ମିନିଟ୍ ଭିତରେ ଆପଣଙ୍କର ଅଲ୍ ଓଭର୍ ପେମେଣ୍ଟ ହେଇଯିବ ପେପର୍ ୱାର୍କ ହେଇଯିବ ସବୁ କିଛି ହେଇଯିବ 30 ମିନିଟ୍ ଯଦି କଣ୍ଡିସନ ଭଲ ଥିବ ଯଦି କଣ୍ଡିସନ ଭଲ ଥିବ ରେଟ୍ କେତେ ଅଛି 5,15,000 ଅଛି 5-15 ତା'ପରେ ନେଗୋସିଏସନ୍ ଅଛି 5 ତଳକୁ ଖସିବ ହଁ ସେଇଟା ଅନ୍ଟେବୁଲ୍ ବସିଲେ 5 ତଳକୁ ବି ହେଇପାରେ 4.5 ବି ହେଇପାରେ ଦେଖନ୍ତୁ ଭାଇ କହୁଛୁ ନେଗୋସିଏସନ୍ ଅଛି ଡିପି ତଥାପି କେତେ ଲାଗିବ ଭାଇ ଡିପି 50-80,000 ଦେଲେ ହେଇଯିବ 50-80,000 4-5 ବର୍ଷ ବି ହେଇପାରେ ପ୍ରୋଫାଇଲ୍ ଭଲ ଥିବ 0 ଡିପିରେ ବି ମୁଁ କରାଇବି
ତାହେଲେ ଲୋକ ଭାଇ ଫାଇନାନ୍ସ କେତେ ବର୍ଷ ମ୍ୟାକ୍ସିମମ୍ କରନ୍ତି? 4 ବର୍ଷ 3 ବର୍ଷ ନା କେତେ ବର୍ଷ କରନ୍ତି? ୟୁଜ୍ କାର୍ ଆମର ମ୍ୟାକ୍ସିମମ୍ 5 ବର୍ଷ ପାଇଁ ହେଇପାରିବ, ବଟ୍ ଗାଡ଼ିର ଇୟର୍କୁ ନେଇକି ତାହେଲେ ଲୋକ 2-3 ବର୍ଷ କରନ୍ତି, ବେଶୀ କରନ୍ତିନି, ମ୍ୟାକ୍ସିମମ୍ 4 ବର୍ଷ କରୁଛନ୍ତି। ବଡ଼ ଗାଡ଼ି ଗୁଡ଼ା ଯଦି କହିବେ ଛୋଟ ଗାଡ଼ିରେ ଆପଣ ଦେଖନ୍ତୁ ଅଳ୍ପ ବର୍ଷ ପାଇଁ କରିବେ, ଡିପି ଟିକେ ଅଧିକ ଦେଇଦିଅନ୍ତୁ, ଆଉ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ, ଯେଉଁ ଇଣ୍ଟରେଷ୍ଟ ରେଟ୍ଟା ଦେବା କଥା ସେଟା ଗାଡ଼ିରେ ବରଂ ଖର୍ଚ୍ଚ କରିଦିଅନ୍ତୁ, ବେଶୀ ଭଲ ରହିବ, ଆପଣ ଲାଭରେ ରହିବେ। ହୋଣ୍ଡା ସିଟି ଦରକାର, ନୂଆ ଜେନେରେସନ୍, ହ୍ୱାଇଟ୍ କଲର୍ ଅଛି, ରାଉରକେଲା ରେଜିଷ୍ଟ୍ରେସନ୍, 0924 HSRP ସାଙ୍ଗରେ, ଆଉ ଗାଡ଼ିଟା ପୁରା ସିଙ୍ଗିଲ୍ ସ୍କ୍ରାଚେସ୍ ବି ଆପଣଙ୍କୁ ଦେଖିବାକୁ ପଡ଼ିବ, ମିଳିବନି ଟୋଟାଲି, ମିନିମାଲ ବହୁତ ଅଛି, ଖୋଜିବାକୁ ପଡ଼ିବ ସ୍କ୍ରାଚେସ୍। ଗାଡ଼ି ପୁରା ଚିକ୍ ଚିକ୍ ଅଛି। କେବେ କାଢ଼ିଥିଲା ଭାଇ ଗାଡ଼ି? ଏଇଟା ଆପଣଙ୍କର 8 ମାସର ଗାଡ଼ି ଅଛି, ଅନରୋଡ଼ ଏବେ ଆପଣଙ୍କର 18 ଲକ୍ଷ ସମଥିଙ୍ଗ ଆସିଯାଉଛି। ଆଜ୍ଞା, ଆପଣ କାର୍ପ୍ଲେକ୍ସରେ ମାତ୍ର ଭାବେ 13,95,000 ପ୍ଲସ୍ ଅନ୍ ଟେବୁଲ୍ ନେଗୋସିଏସନ୍ ହୋଇଯିବ। 8 ମାସର ଗାଡ଼ି ନାହିଁ? ଆଜ୍ଞା। ରନିଙ୍ଗ କେତେ ହେଇଛି 8 ମାସରେ? ରନିଙ୍ଗ ହେଇଛି 15,000। 15,000 ଆଉ ଫାଷ୍ଟ ଓନର ଅଛି ନାଇଁ? ଫାଷ୍ଟ ଓନର ରହିବ। 8 ମାସରେ ଗାଡ଼ି, ମୁଁ ବି କାହିଁ ପଚାରୁଛି। ଆଉ ଗୋଟେ କଥା ହେଉଛି ମାଇଲେଜ୍ କେତେ? 5 ବର୍ଷ ଅଛି ଆପଣଙ୍କର। ତାହେଲେ MI ରେ ମାଇଲେଜ୍ କେତେ ଦେଖୁଛି? ହୋଣ୍ଡା ସିଟି ମାଇଲେଜ୍ ରହିବ ସେଇ 15-14। ଆପଣ ତ ସେଆଡ଼ୁ ଚଲେଇକି ଯାଇଥିବେ? ହଁ। ତଥାପି ଗୋଟେ କେତେ ମାଇଲେଜ୍ ରହିବ ଆପଣ ତ ଜାଣିଥିବେ ବୋଧେ? ସେ 14-15। 14-15 ରହିବ ନାହିଁ, ହାଇୱେରେ ଟିକେ ଅଧିକ ଉଡ଼ିପାରେ, କିନ୍ତୁ ଦେଖନ୍ତୁ ଆର ଯେଉଁ ପେଟ୍ରୋଲ ଇଞ୍ଜିନ୍ ରହୁଛି ଯେଉଁଟା 1500 CC ଆସେ, ସେଇଟା ବହୁତ ରିଲାଏବୁଲ। ସେଥିପାଇଁ ହୋଣ୍ଡା ସିଟି ଦେଖନ୍ତୁ ଗ୍ରାଉଣ୍ଡ କ୍ଲିୟରାନ୍ସ କମ୍ ସାଙ୍ଗେ ହେଲେ ବି ଲୋକ ବହୁତ କିଣନ୍ତି, ସେଡ଼ାନ୍ରେ ଏବେ ବି ଅଛି ଟପ୍ ଲିଷ୍ଟରେ। ଆଉ ବାହାଘର ଭଡ଼ା ତ ଆପଣ ଜାଣିଥିବେ, ମୁଁ ଆଉ ବେଶୀ କିଛି କହିବିନି, ରେଟ୍ 1350 ଅଛି। 1395,000 ଅଛି, 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଛି। 1350 କ'ଣ ହେବ? 1350 ବି ହେଇପାରେ, 1330 ବି ହେଇପାରେ। ଆଉ ଗୋଟେ କଥା ଦେଖନ୍ତୁ, ଡିପି ଭାଇ କେତେ ଲାଗିବ? ଡିପି ଏଇଟା ଆପଣଙ୍କର 2 ଲକ୍ଷରୁ 3 ଲକ୍ଷ ଭଳିଆ ଦେଲେ କରିବେ, ମିନିମମ୍ 3 ଲକ୍ଷ ଧରିକି ଚାଲ। 1300,000 ଟଙ୍କା 1400,000 ଟଙ୍କା ପାଖାପାଖି ଗାଡ଼ି ରହୁଛି। ଯେତେ ଆପଣ ଅଧିକ ଡିପି ଦେବେ EMI ସେତେ କମ୍ ଆସିବ, ଇଣ୍ଟରେଷ୍ଟ ବି ଆପଣଙ୍କର କମ୍ ପଡ଼ିବ। ଆଉ ଆପଣଙ୍କର ଗାଡ଼ି ଆସିକି ଚଲାନ୍ତୁ, ଆଉ ମାଇଲେଜ୍ ପେଟ୍ରୋଲ ମାନୁଆଲ୍ ଅଛି, ଏଇଟା ମାନୁଆଲ୍ ଅଛି, ମାନୁଆଲ୍ ଅଛି, ZX ମଡ଼େଲ୍ ଅଛି, ଆଉ ଇନ୍ସୁରାନ୍ସ ହେଲେ ତ ଫାଷ୍ଟ ପାର୍ଟି ଅଲରେଡ଼ି ସବୁ ଥବ। ତଥାପି ଡେଲିଭରି ଦିନ କ'ଣ କ'ଣ କରୁଛନ୍ତି ଗାଡ଼ିରେ? ଡେଲିଭରି ଦିନ ଆପଣଙ୍କର ନର୍ମାଲ୍, ମୁଁ ଯେମିତି କହିଲି, ୱାସିଂ ପଲିସି ହେବ, ଆପଣଙ୍କର ସର୍ଭିସିଂ ଗୋଟେ ହେଇଯିବ ସେଦିନ, ଦେନ୍ ଯାହା ଆମର ପ୍ରୋସେସ୍, ଡେଲିଭରି ପ୍ରୋସେସ୍ ଯେମିତି ଯାହା ଅଛି ଡେଲିଭରି ହେଇଯିବ। ଯଦି ଆପଣ ଡେଲିଭରି ନେବା ପାଇଁ ନ ଆସିବେ ବି ହୋମ୍ ଡେଲିଭରି ବି ଆମର ହେଇଯିବ। କେତେ କିଲୋମିଟର ଭିତରେ ଅଛି ଫ୍ରିରେ? ସେମିତି କିଛି ନାହିଁ, ଅଲ୍ଓଭର୍ ଓଡ଼ିଶା ଫ୍ରିରେ ଯେଉଁଠି ଆପଣ ଡେଲିଭରି ଚାହିଁବେ ନେଇପାରିବେ। କିଛି ନାହିଁ, ଯଦି ଆପଣ କାମରେ ବ୍ୟସ୍ତ ଅଛନ୍ତି, ଗାଡ଼ି ଯାଇକି ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କୁ ଆସିବା ଦରକାର ନାହିଁ। ଗାଡ଼ି ଯଦି ଗାଡ଼ି ସିଲେକ୍ଟ କରିଦେଇଛନ୍ତି, ସିଲେକ୍ଟ କରିବା ପାଇଁ ହେଲେ ଆସିବାକୁ ପଡ଼ିବ, ଟେଷ୍ଟ ଡ୍ରାଇଭ୍ ପାଇଁ ଆସିବାକୁ ପଡ଼ିବ, ଫାଇନାଲ୍ କରିବା ପାଇଁ ଆସିବାକୁ ପଡ଼ିବ। ଡେଲିଭରି ଦିନ କିନ୍ତୁ ଆପଣ ସେଠି ଘରେ ନେଇପାରିବେ, ନହେଲେ ଆପଣଙ୍କ ଇଚ୍ଛା ଆସିକି ଏଠୁ ନେବେ, ଯଦି ବେଶୀ ଭଲ ରହିବ ଡେଲିଭରି ଏକ୍ସପିରିଏନ୍ସ ବି ଆପଣଙ୍କ ଗୋଟେ ନୂଆ ହେଇଯିବ। ସବୁ ଲୋକ ଠିଆ ହେଇଥିବେ, ଆପଣଙ୍କୁ ଡେଲିଭରି କି ଦେବେ, ସେଇ ଯେଉଁ ମଜାଟା ଆପଣ ଘରେ ମିଳିବ ନାହିଁ, ସେଥିପାଇଁ ଏଇଠୁ ଡେଲିଭରି ନେଲେ ବେଶୀ ଭଲ ରହିବ। ହୋଣ୍ଡା MH ତା ସାନ ଭାଇ ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ଗାଡ଼ି ଅଛି, 0868, ଏଇଟା ବି ହ୍ୱାଇଟ୍ କଲର୍ ଅଛି। ଏଇଟା କେଉଁ ଭେରିଏଣ୍ଟ ଅଛି? ଏଇଟା ଆପଣଙ୍କର ଅଛି, ଏଇଟା ବି ଅଛି 2022, 9 ମାସର ଗାଡ଼ି ଅଛି, SMT ରହିବ। SMT ହଁ। ଆଉ ଚାଲିଥିଲା କେତେ? ଚାଲିଛି ଏଇଟା 16,000। 16,000 ମାଇଲେଜ୍ କେତେ ଆସୁଛି ଭାଇ 1200? MH ମାଇଲେଜ୍ ଆସିଯିବ ଆପଣଙ୍କର ସେଇ 16-17 ଭିତରେ ରହିବ। 1500 ଦେଖନ୍ତୁ, ଡିଫରେନ୍ସ ବହୁତ କମ୍, କିନ୍ତୁ ହଁ ଆଧାର ଟିକେ ମାଇଲେଜ୍ 2-3 ଅଧିକ ଦେଖାଇବ। ହାଇୱେରେ ଇନ୍ସୁରାନ୍ସ କରିବା ତ ସବୁ ଥବ? ହଁ, ଇନ୍ସୁରାନ୍ସ ଅଛି। ଆଉ ନେଗୋସିଏସନ୍ ହେବ ତ ଡିପି କେତେ ଲାଗେ ଭାଇ? ଡିପି ଏଇଟା ଆପଣଙ୍କର 2-2.5 ଲକ୍ଷ ଭଳିଆ ଦେଲେ ହେଇଯିବ। 2.5? ଆଜ୍ଞା। 22ର ଅଛି ନାଇଁ? 22ର ଅଛି, 9 ମାସର ଗାଡ଼ି ଅଛି। ଭାଇ ରେଟ୍ କେତେ ଥିଲା ଏଇଟା? ଏଇଟା ଆପଣଙ୍କର ଅଛି 7,85,000। 7,85,000 ଅଛି, ତାପରେ ବି ନେଗୋସିଏସନ୍ ଅଛି, କେଉଁଠି ଶୋରୁମ୍ରେ ଆସିଲେ ଅନ୍ଦିଟେବୁଲ୍ ନେଗୋସିଏସନ୍ ହେବ, ଏବେ 5 ବର୍ଷ ବି ଆରାମସେ ହେଇଯିବ। ତଥାପି ଆପଣ ଭାଇ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଷ୍ଟାର୍ଟ ହେଉଛି? ସେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ଫ୍ଲାଟ୍ରେ ଷ୍ଟାର୍ଟ ହେଉଛି 7%ରୁ ଷ୍ଟାର୍ଟ ହେଉଛି, 7-8-9 ରହୁଛି, ରିଡ୍ୟୁସିଂରେ ଆମର 12-13-14, ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ। ରିଡ୍ୟୁସିଂ ଦ୍ୱାରା କେତେ ଯାଉଛି? 17-18 ଦେଉଛି ସେମିତି। ପ୍ରୋଫାଇଲ୍ ଆପଣ ଦେଖନ୍ତୁ, ଯଦି ପ୍ରୋଫାଇଲ୍ ଟିକେ ଉପର ନିଚ ହେବ ଆପଣଙ୍କର 17-18 ବି ଲାଗୁଛି, ନହେଲେ ମ୍ୟାକ୍ସିମମ୍ ଯଦି 700 ପ୍ଲସ୍ ରହୁଛି ସିଭିଲ୍ ସ୍କୋର, ତାହେଲେ 12-13-14 ଭିତରେ ହେଇଯିବ। ହେଇଯିବ। ତା ପାଖରେ ହୋଣ୍ଡା ସିଟିର କମ୍ପିଟିଟର ଅଛି, ହୋଣ୍ଡାଇ ଭର୍ଣ୍ଣା ହ୍ୱାଇଟ୍ କଲର୍, ଏଇଟା ବି ଅଛି ଭୁବନେଶ୍ୱର ଗାଡ଼ି, 57-86 ପେଟ୍ରୋଲ୍ ନା ଡିଜେଲ୍ ଅଛି? ଏଇଟା ଆପଣଙ୍କର ରହିବ ଡିଜେଲ୍ରେ ରହିବ। ଡିଜେଲ୍ 1.6 SX ନା କ'ଣ ଅଛି? SX ଅଛି, 2014 ରହିବ, ରନିଙ୍ଗ ହେଇଛି 75,000। ଆଜ୍ଞା। ପ୍ରାଇସ୍ ରହିବ 4,95,000। ଓନର? ଓନର ଫାଷ୍ଟ ଓନର ଅଛି। ଫାଷ୍ଟ ଓନର 4,75,000। 4,95,000। 4,95,000 ଆସିଲା ପରେ ଗାଡ଼ି ଦେଖିଲା ପରେ ଯାହା ବସି ଡିସ୍କସନ୍ କରିବା ପ୍ରାଇସ୍ ବିଷୟରେ। ମାଇଲେଜ୍ କେତେ ହେଉଛି ଭାଇ 14? ମାଇଲେଜ୍ ଡିଜେଲ୍ ଅଲମୋଷ୍ଟ ଆପଣଙ୍କର ଆସିଯିବ ସେ 18 ଭଳିଆ, 18 ଭଳିଆ ଆସିବ। ଫାଷ୍ଟ ଓନର ମେଣ୍ଟେନ୍ କରିଥିଲେ ଭାଇ? ହଁ, ଫାଷ୍ଟ ଓନର ଦେଖୁଥିବେ ତ ଆପଣ ନିଜେ, ସିଙ୍ଗିଲ୍ ସ୍କ୍ରାଚେସ୍ ବି ନାହିଁ। ଆଜ୍ଞା। ଆଉ ବାକି ଯାହା ଡେଲିଭରି ନେଲା ଦିନ ୱାସିଂ କଲେଜ ନର୍ମାଲ ଯାହା ସର୍ଭିସିଂ ହେଇକି ଗାଡ଼ି ଦେଲେ। ଡିପି ଭାଇ ହାତରେ କେତେ ଲାଗେ? ଡିପି 1,00,000-1.5 ଦେଲେ ହେଇଯିବ, କିନ୍ତୁ ବେଶୀ ଫଣ୍ଡିଂ ହେବନି, 2 ବର୍ଷ 2.5 ବର୍ଷ ଯାଇ ହେବ। ହଁ, 2 ବର୍ଷ 2.5 ବର୍ଷ।
ଆଉ ମାଇଲେଜ୍ ବି ଆପଣ ଠିକ୍ ଠାକ୍ ହେଲେ ମାନୁଆଲ୍ ବି ଗାଡ଼ି ଅଛି, ଆପଣ ଆସନ୍ତୁ ଯଦି ଚାହୁଁଛନ୍ତି। ଇଏ ବି ବାହାଘର ଭଡ଼ା ଆପଣଙ୍କର ଉଠାଇଦେବ, ଯଦି କିନ୍ତୁ ଡିଜେଲର ଭର୍ଣ୍ଣା ଦରକାର ଆସିକି ନେଇ ବଜେଟ୍ ଭିତରେ ଖୋଜୁଛନ୍ତି ଅଣ୍ଡର 5 lakh ଇଏ ବି ହେଇଯିବ। ତାପରେ ପ୍ରାଇସିଂ ଯେଉଁ କହିଲା ନେଗୋସିଏସନ୍ ବି ରହୁଛି ଗାଡ଼ି, ଆମର ନେଗୋସିଏସନ୍ ବି ରହୁଛି ଗାଡ଼ି ଉପରେ। ଆଉ ଗୋଟେ କଥା ଭାଇ, ଯଦି ଭାଲ୍ୟୁଏସନ୍ କରି ନେବା ପାଇଁ ଚାହିଁବି ତଥାପି ଯଦି ଅଧଘଣ୍ଟା କହିଲେ ତ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଏକ୍ସଚେଞ୍ଜ କରିକି ନେଇପାରିବେ ଲୋକ? ହଁ, ଆରାମସେ ହେଇଯିବ ଏକ୍ସଚେଞ୍ଜ। ତଥାପି କେତେଟା କ'ଣ ହେଉଛି ଏକ୍ସଚେଞ୍ଜ ହେଲାଣି? ଏକ୍ସଚେଞ୍ଜ ହଁ, ଏକ୍ସଚେଞ୍ଜ ଆମର ପର୍ ମନ୍ଥ ହେଇଯାଉଛି 4-5 ଏକ୍ସଚେଞ୍ଜ ହେଇଯାଉଛି। ତା ପାଖରେ ହୁଣ୍ଡା ଆମେ ତ ଫାଷ୍ଟ ମଡ଼େଲ ଦେଖିପାରୁଥିବେ, ଭୁବନେଶ୍ୱର ଗାଡ଼ି 73-75 ନମ୍ବରଟା ବଢ଼ିଆ ଅଛି, ସିଲଭର କଲର। ଏଇଟା ଭାଇ କେତେ ବର୍ଷ ହେଲାଣି? ଏଇଟା 2016 ରହିବ, EMT ରହିବ, ଡିଜେଲ୍ରେ ରହିବ। ଇଏ ବେସ୍ ମଡ଼େଲ? ହଁ, ବେସ୍ ମଡ଼େଲ ଅଛି। ଆଗ ଆପଣଙ୍କର ଫ୍ରଣ୍ଟ ଦୁଇଟା ଅଛି, ପାୱାର ୱିଣ୍ଡୋ ଅଛି। ଆପଣଙ୍କର ପ୍ରାଇସ୍ ଏଇଟା ରହିବ 4,45,000 ହବ। 4,45,000 ଅଛି ଡିଜେଲ୍ର ବେସ୍ ମଡ଼େଲ ହୁଣ୍ଡା ମେଜ୍ ଫାଷ୍ଟ ଅନ୍ଦର। ଆଜ୍ଞା, ରନିଂ କେତେ ହେଇଛି ଭାଇ? ରନିଂ ଆପଣଙ୍କର ହେଇଥିବେ 77,000। ଏ ମଡ଼େଲ ଭାଇ କେତେ ମାଇଲେଜ୍ ଆସୁଥିଲା ଡିଜେଲ୍? ଡିଜେଲ୍ ଇଏ 20 ଭଳିଆ ଆସିଯିବ। ଇନ୍ସୁରାନ୍ସ ବି ଅଛି? ଇନ୍ସୁରାନ୍ସ ଅଛି, ସସ୍ପେନ୍ସନ୍ ଭଲ ଅଛି, ସସ୍ପେନ୍ସନ୍ ଭଲ ଅଛି, ଅଲ୍ ଓଭର୍ ସବୁ ଗାଡ଼ି ଅପଡ଼େଟ୍ ହେଇକି ଅଛି। ଆଉ ବାକି ଯାହା ଡେଲିଭରି ଦିନ ଅପଡ଼େଟ୍ କରିକି ଗାଡ଼ି ଦେବେ। ଡିପି ଭାଇ କେତେ ଲାଗିବ? ଏଥିରେ ଡିପି ଏଇଟା ସେଇ ସେମ୍ 80,00,000 ଭଳିଆ ଦେଲେ କରିଦେବ, ଦୁଇ ତିନି ବର୍ଷ ପାଇଁ ହେବ। ଆଜ୍ଞା, ଏ ଭାଇ ଖରାରେ ଗାଡ଼ି ଥୁଆ ହେଉଛି, ଏସି କଣ୍ଡିସନ୍ ସବୁ କେମିତି ରହୁଛି? ଏସି କଣ୍ଡିସନ୍ ଦେଖନ୍ତୁ, ମୁଁ କହୁଛି ଏସି ତ ନର୍ମାଲ୍ ରହୁଛି, ଯେଉଁ ଗାଡ଼ିରେ ଏସି ଆପଣଙ୍କୁ ଡାଉଟ୍ ରହିଲା ସେଇ ଗାଡ଼ିରେ ଏସି କାମ କରିକି ଦେଇଯିବ ଫ୍ରି। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଡାଇରେକ୍ଟ ଖରା ଯେହେତୁ ଗାଡ଼ି ରହୁଛି, ଆପଣ ଆସି ସାଙ୍ଗେ ସାଙ୍ଗେ ଏସି ଚଲାଇଲେ ଥଣ୍ଡା ବା ଇଫେକ୍ଟିଭନେସ୍ଟା ଟିକିଏ ଆପଣଙ୍କୁ ସମୟ ଲାଗିବ। ଗାଡ଼ି ଅଲରେଡ଼ି ଭିତରୁ ଗରମ ଥିବ, ଏସି ଆସିକି ସାଙ୍ଗେ ସାଙ୍ଗେ ଫୁଲ୍ ଚଲାଇଲେ ଟୋଟାଲି ସାଙ୍ଗେ ସାଙ୍ଗେ ଥଣ୍ଡା ହେବନି, ଟିକିଏ ସମୟ ଲାଗିବ। କିନ୍ତୁ ଆପଣ ଚଲାଇଲା ବେଳେ ଇଫେକ୍ଟିଭନେସ୍ ଜାଣିପାରିବେ। ଆକ୍ଚୁଆଲି ହୁଣ୍ଡାଇ ଗ୍ରାଣ୍ଡ ଆଇଟେନିୟସ୍ ତା ପାଖରେ ଆକ୍ୱା ବ୍ଲୁ କଲର୍ ଦେଖୁଛି, ପୁରା ଚକଚକ୍ ଚକଚକ୍ କରୁଛି ଗାଡ଼ିଟା। ଗାଡ଼ିଟା କେଉଁ ଇୟର୍ ଅଛି? ଏଇଟା ଅଛି 2022 ଅଛି, ଏଇଟା 2022 ଅଛି, ଅଲମୋଷ୍ଟ ତିନିଟା ଗାଡ଼ି 2022 ଅଛି ନାଇଁ କି? ଏ ପ୍ରାଇସ୍ ରହିବ ଆପଣଙ୍କର 685। କେଉଁ ଭ୍ୟାରିଏଣ୍ଟ ଥିଲା ଭାଇ? ଏଇଟା ଟପ୍ ଭ୍ୟାରିଏଣ୍ଟ ଅଛି, ଆସ୍ଥା ଆସ୍ଥା ଅଛି। ଆଜ୍ଞା, ଆଇଟେନିୟସ୍ର ଆସ୍ଥା ପେଟ୍ରୋଲ ମାନୁଆଲ୍ ଅଟୋମେଟିକ୍ ଅଛି? ମାନୁଆଲ୍ ଅଛି। ମାଇଲେଜ୍ କେତେ ହେଉଛି ଭାଇ? ସେଇ ରହିବ 16-18 BS6। ଗାଡ଼ି କିନ୍ତୁ ସ୍ମୁଥ୍ ଇଞ୍ଜିନ୍, ଆପଣ ହୁଣ୍ଡାଇରେ ଜାଣିଥିବେ 4-cylinder ଇଞ୍ଜିନ୍, ପୁରା ସ୍ମୁଥ୍ ଇଞ୍ଜିନ୍ ସାଙ୍ଗରେ ଆପଣ ଗାଡ଼ି ଦେଖନ୍ତୁ, ସ୍କ୍ରାଚେସ୍ ବି ନାହିଁ। ଆଉ ଆପଣଙ୍କର ତଥାପି ଭାଇ ଚଲାଇଥିଲେ କେତେ? ଏଇଟା ରନିଂ ହେଇଛି ଆପଣଙ୍କର 27,000। ଏଇ ତଥାପି ଭାଇ ଆମ ସର୍ଭିସିଂ କଷ୍ଟ କେତେ ଆସିବ ଏଇ ଛୋଟ ଗାଡ଼ିଟା? ସର୍ଭିସିଂ କଷ୍ଟ ଆପଣଙ୍କର ଦେଖନ୍ତୁ, ମାରୁତି ଗାଡ଼ିର ଟିକେ କମ୍ ରହିବ, ହୁଣ୍ଡାଇ ଗାଡ଼ି ଟିକେ 19-20 ରହିବ। କିନ୍ତୁ ଆପଣଙ୍କର ଗାଡ଼ି ଚଲାଇବାକୁ ମଜା ଲାଗିବ। ହଁ, ହୁଣ୍ଡାଇ ଗାଡ଼ି ତ ଆପଣ ଜାଣିଥିବେ, ଏସିଠୁ ନେଇକି ତାର ମ୍ୟୁଜିକ୍ ସିଷ୍ଟମ୍, ଇଣ୍ଟେରିୟର କ୍ୱାଲିଟିଟା ବି ବହୁତ ଭଲ ଥାଏ, ଆପଣଙ୍କୁ ପସନ୍ଦ ଆସିବ। ରେଟ୍ ଭାଇ କେତେ ଅଛି ଏଇଟା? 6,85,000 ହେବ। 6,85,000 ନେଗୋସିଏସନ୍ ଅଛି, ଫଣ୍ଡିଂ କେତେ ହେବ ଭାଇ? ଫଣ୍ଡିଂ ହେଇଯିବ ଆପଣଙ୍କର 5,00,000 ଭଳିଆ ହେଇଯିବ। 5,00,000 ହେଇଯିବ। ଆଉ ଦେଖନ୍ତୁ, ସେ ଭାଇ ଅଲରେଡ଼ି କହିଦେଇଛନ୍ତି ଆମର 27 ଯେ ଆପଣ ଯଦି ଗାଡ଼ି ନେଉଛନ୍ତି ଡେଲିଭରି ଦିନ ଫାଷ୍ଟ ଏଇଟା ଆପଣ ଜାଣିକି 1,50,000 ଗାଡ଼ି ନିଅନ୍ତୁ କି 14,00,000 ଗାଡ଼ି ନିଅନ୍ତୁ, ଅଏଲ୍ ଚେଞ୍ଜ କରାହେଇକି ଦିଆ ହେବ। ଅଏଲ୍ ଚେଞ୍ଜ କରାଇଦେବ, ଇଞ୍ଜିନ୍ଠୁ ଆରମ୍ଭ କରିକି ଗାଡ଼ିରେ ଯେତିକି ଅଏଲ୍ କୁଲାଣ୍ଡ ହେଉ ସେ ସବୁ କିଛି ଚେଞ୍ଜ କରିକି ଦିଆଯିବ। ଫୁଲ୍ ଟ୍ୟାଙ୍କ ଫୁଏଲ୍, RC, ଇନ୍ସୁରାନ୍ସ, ଓନରସିପ୍, ଫ୍ରି ହୋମ୍ ଡେଲିଭରି, ସେସବୁ ଠିକ୍। କ୍ୟାସ୍ରେ ନେଲେ ଭାଇ ସେମ୍ ଡେ ଓନରସିପ୍ ଚେଞ୍ଜ ହେଇପାରିବ? ହଁ, କ୍ୟାସ୍ ନେଲେ ସେମ୍ ଡେ ତ ଓନରସିପ୍ ପ୍ରୋସେସ୍ ହେଇଯିବ, ବଟ୍ ଆପଣଙ୍କ ନାଁକୁ ସୋ କରିବା ପାଇଁ ଯାହା 2-3 days ଲାଗିବ। ଆଉ ଦେଖନ୍ତୁ, ଆଉ ଆଜି ଆମେ ହେଲେ ସତ୍ୟ ହେଇଥିଲେ, ଆମେ ଥିଲୁ କାର୍ ଫ୍ଲେକ୍ସରେ, ଅଲରେଡ଼ି ଆପଣଙ୍କର ଇନାଗୁରେସନ୍ ଭିଡ଼ିଓ ପଡ଼ିଯାଇଛି, କିନ୍ତୁ ଆଜି ଷ୍ଟକ୍ୟାର୍ଡ଼ର ଭିଡ଼ିଓ ହେଉଛି। ପ୍ରାଇସିଂ କେମିତି ଲାଗିଲା, ଗାଡ଼ିର କଲେକ୍ସନ୍ କେମିତି ଲାଗିଲା କମେଣ୍ଟ କରିବା ଯେମିତି ନ ଭୁଲନ୍ତି। ସତ୍ୟ ବାଟଟା କହିଦିଅନ୍ତୁ, ଲୋକମାନେ ଆସି କେମିତି ପହଞ୍ଚିବେ ଜାଗା ଉପରେ? ଡାଇରେକ୍ଟ ପାହାଳ ଆସିବେ, ପାହାଳରୁ ଆସିକି ଆପଣ ଜାଣିଥିବେ ପାହାଳ ହାଇଟ୍ସ ହୋଟେଲ ମନ୍ତ୍ରା, ହୋଟେଲ ପାହାଳ ହାଇଟ୍ସ ମନ୍ତ୍ରା, ନ ଜାଣିପାରିଲେ କି ନିଅର ଜଗନ୍ନାଥ ମନ୍ଦିର, ପାହାଳ ନିଅର ଜଗନ୍ନାଥ ମନ୍ଦିର ପାଖକୁ ଆସିକି ସେଇ ବ୍ୟାକ୍ ସାଇଡ଼୍ରେ ଆମ ଅଫିସ୍ଟା। ଖାଇବାକୁ ଅସୁବିଧା ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ, ରାତି 10-11, 12-2 ଭିତରେ ଜମା ଫୋନ୍ କରନ୍ତୁ, ରିପ୍ଲାଏ ମିଳିବନି। ସେଥିପାଇଁ କହୁଛି ରିପ୍ଲାଏ ନ ପାଇଲେ ଆପଣ ମନ କଷ୍ଟ ହେବ, ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ। ଯଦି ଫୋନ୍ ବିଜି ଆସୁଛି କି ଆପଣ ଏନଗେଜ୍ ଆସୁଛି, ହ୍ୱାଟ୍ସଅପ୍ କରିଦିଅନ୍ତୁ, ହ୍ୱାଟ୍ସଅପ୍ରେ କଲେ ଆପଣ ରିପ୍ଲାଏ ଜଲ୍ଦି ମିଳିବ। ପ୍ରାଇସିଂ କେମିତି ଲାଗିଲା କହୁଛି ବାରମ୍ବାର, କମେଣ୍ଟ ନକଲେ ଆମେ କେମିତି ଜାଣିବୁ, ନହେଲେ ଡିଲର ହୋଇମାନେ କେମିତି ଜାଣିବେ ଲୋକଙ୍କୁ ପ୍ରାଇସିଂ ଭଲ ଲାଗୁଛି କି ନାହିଁ। କମେଣ୍ଟ କରନ୍ତୁ, ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ବର୍ଷା ଭିତରେ ଏବେ ଭିଡ଼ିଓ କରିବାକୁ ପଡ଼ୁଛି, ଟିକିଏ ସପୋର୍ଟ କରିବାକୁ ଯେମିତି ନ ଭୁଲନ୍ତୁ। ଯଦି ଭଲ ଲାଗୁଛି ଆଗକୁ ଭିଡ଼ିଓ ଦେଖିବା ପାଇଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରି ସେ ପର୍ଯ୍ୟନ୍ତ ସତ୍ୟ ଭାଇ ମୁଁ ରହିଲି କାର୍ ଫ୍ଲେକ୍ସରୁ, ନମସ୍କାର।